ଯୋଜନା ଜୟଶ୍ରାମ, ଦେୟାର ଇଜ୍ ଏ ବିଗ୍ ଅପଡ଼େଟ୍ ଫ୍ରମ୍ ଦ ସୁପ୍ରିମକୋର୍ଟ। ଆମେ ଜାଣିଛେ ମାନ୍ୟବର ସୁପ୍ରିମକୋର୍ଟ ତରଫରୁ ଅଲରେଡ଼ି କନକ୍ଲୁଜନ୍ ଆସିସାରିଛି, ଆଣ୍ଡ କନକ୍ଲୁଜନ୍ରେ କ୍ଲିଅରଲି କୁହାଗଲା କି ସିଷ୍ଟମିକ୍ ଲିକ୍ ଅଫ୍ କ୍ୱେଶ୍ଚିନ୍ ପେପର, ଯେଉଁଟାକି ଆମେ କହୁଥିଲେ କି କ୍ୱେଶ୍ଚିନ୍ ପେପର ମାସ୍ ଲେବୁଲ ଉପରେ ଲିକ୍ ହେଇଛି, ତ ସିଷ୍ଟମିକ୍ ଲିକ୍ ଅଫ୍ କ୍ୱେଶ୍ଚିନ୍ ପେପରର କୌଣସି ଏଭିଡ଼େନ୍ସ ନାହିଁ। ସୋ ଦ୍ୟାଟ 24 ଲାଖ ଷ୍ଟୁଡେଣ୍ଟକୁ ନେଇକି ରିନିଟ୍ କରିବା ଜଷ୍ଟିଫାଏଡ଼୍ ହେବନି, ବା ରିନିଟ୍ ଉଡ୍ ନଟ୍ ବି ଜଷ୍ଟିଫାଏଡ଼୍ ଟୁ କଣ୍ଡକ୍ଟ ଫର୍ ଦ 24 ଲାଖ ଷ୍ଟୁଡେଣ୍ଟ। ଦେନ୍ ହେଉଛି ଷ୍ଟ୍ରିକ୍ଟଲି କରାଗଲା ଲାଇଭ୍ ଲ, ଆପଣ ଦେଖିପାରିବେ ଟେଲିଗ୍ରାମ ଆକାଉଣ୍ଟରେ, ସୁପ୍ରିମକୋର୍ଟ ରିଫ୍ୟୁଜ୍ ଟୁ କ୍ୟାନସଲ୍ ଦ ନିଟ୍ ୟୁଜି 2024 ଏକ୍ଜାମ୍, ତା ମାନେ ଆମର 2024 ଏକ୍ଜାମ୍ କ୍ୟାନସଲ୍ କରାଗଲାନି ବା ରିନିଟ୍ ହେବ ନାହିଁ। ତ ଷ୍ଟ୍ରିକ୍ଟଲି ଏଇଟା ହେଉଛି ଫାଇନାଲ୍ ଡିସିସନ୍, ଆଉ ରିନିଟ୍ ହେବାର ଚାନ୍ସେସ୍ ନାହିଁ। ଆଣ୍ଡ ଫିଜିକ୍ସର କ୍ୱେଶ୍ଚିନ୍ ଉପରେ ଯେଉଁ ଆମମାନଙ୍କର ଡାଉଟ୍ ଥିଲା, ତ IIT ଦିଲ୍ଲୀ ତାଙ୍କ ଅନୁସାରେ ତାରେ ଯେଉଁ ଆମର ଫିଜିକ୍ସ କ୍ୱେଶ୍ଚିନ୍ ଥିଲା 2 ଅପ୍ସନ୍ ଆଣ୍ଡ 4th ଅପ୍ସନ୍ କରେକ୍ଟ ଇନକରେକ୍ଟକୁ ନେଇକି, ତାହେଲେ 4th ଅପ୍ସନ୍କୁ ଆମ କରେକ୍ଟ ମନାଗଲା। ଆଣ୍ଡ କାଉନ୍ସିଲିଂକୁ ନେଇକରି ଏଆ ଇନଫର୍ମେସନ୍ ଅଛି, କାଉନ୍ସିଲିଂ ଇମିଡ଼ିଏଟଲି ଷ୍ଟାର୍ଟ ହୋଇଯିବ। ଆମେ ଯଦି କହିବା ଆଜି ରାତି ଟୁ ନାଇଟ୍ ଅର୍ ଟୁମରୋ ଭିତରେ ହିଁ କାଉନ୍ସିଲିଂ ରିଲେଟେଡ୍ ଅଲ୍ ଟୁ ଅଲ୍ ଅପଡ଼େଟ୍, ଦ୍ୟାଟ୍ ଇଜ୍ ବୋଥ୍ ଅଲ୍ ଇଣ୍ଡିଆ କାଉନ୍ସିଲିଂ ହେଉ ଆଣ୍ଡ ଅଲ୍ସୋ ଷ୍ଟେଟ୍ କାଉନ୍ସିଲିଂ ହେଉ, ତ ଅଲ୍ ଇଣ୍ଡିଆ କୋଟାର କାଉନ୍ସିଲିଂ, ଷ୍ଟେଟ୍ କୋଟାର କୋଷା, ସବୁର ଇନଫର୍ମେସନ୍ କେତେ କେତେ ରାଉଣ୍ଡରେ ହେବ, କେଉଁ ପ୍ରୋସିଜର ହେବ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ଅଲ୍ ଟୁ ଅଲ୍ ଇନଫର୍ମେସନ୍ ଆଜି ରାତି କିମ୍ବା କାଲି ଭିତରେ ଦ୍ୟାଟ୍ ଇଜ୍ ଅଫିସିଆଲ୍ ୱେବସାଇଟ୍ରେ ପଳେଇ ଆସିବ। ତ ଆମର ଏହା ହିଁ କନକ୍ଲୁଜନ୍ ହେଲା, ରିନିଟ୍ ହେବ ହିଁ ନାହିଁ, ଆଣ୍ଡ ଫିଜିକ୍ସର ଯେଉଁ କ୍ୱେଶ୍ଚିନ୍ ଥିଲା ସେଇଟା 4th କ୍ୱେଶ୍ଚିନ୍ ହିଁ ଠିକ୍ ରହିବ, ଆଣ୍ଡ କାଉନ୍ସିଲିଂ ଇମିଡ଼ିଏଟଲି ଷ୍ଟାର୍ଟ ହେବ। ଇଏ ଥିଲା ଆମର ଫାଇନାଲ୍ କନକ୍ଲୁଜନ୍। ଥ୍ୟାଙ୍କ ୟୁ। ସୋ ଦ୍ୟାଟ୍ କାଉନ୍ସିଲିଂ ରିଗାର୍ଡିଂ ଅଲ୍ ଟୁ ଅଲ୍ ଇନଫର୍ମେସନ୍ ଏଇ ଚ୍ୟାନେଲ୍ରେ ମୁଁ ଅପଲୋଡ଼୍ କରିବି, କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଚଏସ୍ ଫିଲ୍ କରିବେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଦରକାର, ତ ଅଲ୍ ଟୁ ଅଲ୍ ଇନଫର୍ମେସନ୍ ଟୋଟାଲି ଉପରେ ଏଇ ଚ୍ୟାନେଲ୍ ଉପରେ, କାଉନ୍ସିଲିଂ ଏଣ୍ଡ ହେବା ପର୍ଯ୍ୟନ୍ତ ବା ସ୍ପଟ୍ କାଉନ୍ସିଲିଂ ହେବା ପର୍ଯ୍ୟନ୍ତ ଅଲ୍ ଟୁ ଅଲ୍ ଇନଫର୍ମେସନ୍ ଏଇ ଚ୍ୟାନେଲ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼୍ କରିବି। ଥ୍ୟାଙ୍କ ୟୁ।